ନମସ୍କାର, ମୁଁ ଶିଖା ଉମେଶ ସ୍ୱାଇଁ। ମୋ ବାଲିକୁଦା ଏରସମାରେ ପ୍ରତ୍ୟେକ ଲୋକକୁ ମୋ ନମସ୍କାର, ବଡ଼ମାନଙ୍କୁ ମୋ ମୁଣ୍ଡିଆ। ଆଜି 1 ଏପ୍ରିଲ ମୋ ବାପା ଉମେଶ ସ୍ୱାଇଁଙ୍କ 75ତମ ଜନ୍ମଦିବସ। ଏଇ ଜନ୍ମଦିବସ ଉପଲକ୍ଷେ ଆମେ ଆଜି ଉମେଶ ସ୍ୱାଇଁ ଫାଉଣ୍ଡେସନର ପ୍ରାରମ୍ଭ କରୁଛୁ। ଉମେଶ ସ୍ୱାଇଁ ଫାଉଣ୍ଡେସନ ମାଧ୍ୟମରେ ଆମେ ଆପଣଙ୍କୁ ଏଇଆ ଜଣାଇବାକୁ ଚାହୁଁଛୁ, ଉମେଶ ସ୍ୱାଇଁ ମୋ ବାପା ଆଜି ବି ଆପଣମାନଙ୍କ ସମସ୍ତଙ୍କ ସାଙ୍ଗରେ ଅଛନ୍ତି ଆଉ ସବୁଦିନ ପାଇଁ ରହିବେ। ଉମେଶ ସ୍ୱାଇଁ କେବଳ ଗୋଟେ ନାଁ ନୁହେଁ, ସେ ଗୋଟେ ବିଶ୍ୱାସ, ଗୋଟେ ବିଶ୍ୱାସ କି ଆପଣମାନଙ୍କ ଉପରେ ଯେକୌଣସି ପରିସ୍ଥିତି ଥାଉ, ସେ ଦୁଃଖ ହଉ ସୁଖ ହଉ, ଯେକୌଣସି କଷ୍ଟ ଥାଉ, ସିଏ ସବୁବେଳେ ଆପଣମାନଙ୍କ ପାଖରେ ଥିଲେ, ଅଛନ୍ତି ଆଉ ରହିବେ। ତାଙ୍କ ପାଇଁ ତାଙ୍କ ପରିବାର କେବଳ ଆମେମାନେ ନଥିଲୁ, ତାଙ୍କ ପାଇଁ ବାଲିକୁଦା ଏରସମାର ପ୍ରତ୍ୟେକ ବ୍ୟକ୍ତି ତାଙ୍କ ପରିବାରର ଗୋଟେ ଅଂଶ, ଆଉ ସିଏ ସେମାନଙ୍କ ପାଇଁ ସବୁବେଳେ ଥିବେ। ବାପା ସବୁବେଳେ କୁହନ୍ତି ଯେ ଆମେ ମଣିଷ ଜୀବନଟା ଏଇଥିପାଇଁ ପାଇନାହୁଁ କି କେବଳ ନିଜ ପାଇଁ ଆଉ ନିଜ ପରିବାର ପାଇଁ ଚିନ୍ତା କରିକି ରହିଯିବୁ। ମଣିଷ ଜନ୍ମ ଏଇଥିପାଇଁ ନେଇଛି କି ସେ ସମାଜରେ ଆଉ ସମାଜର ଲୋକଙ୍କ ପାଇଁ କ'ଣ କରୁ। ତାଙ୍କ ପାଖକୁ ଯିଏ ଯେତେବେଳେ ଆସିଛି ତା କାନ୍ଧରେ ହାତ ପକାଇ ଦେଇ ତାକୁ ଏଇଆ କୁହନ୍ତି ଯେ ମୋ ଦ୍ୱାରା ଯାହା ହେଇପାରିବ ମୁଁ ତୋ ପାଇଁ କରିବି, ତୁ ଆଜି ଏକୁଟିଆ ନୁହେଁ, ମୁଁ ସବୁବେଳେ ତୋ ସାଙ୍ଗରେ ଅଛି ଆଉ ରହିବି। ତାଙ୍କ ଶରୀର ଆଜି ଆମ ପାଖରେ ନାହିଁ, କିନ୍ତୁ ତାଙ୍କ ବିଚାର, ତାଙ୍କର ଆଶୀର୍ବାଦ ଆଉ ତାଙ୍କର ବିଶ୍ୱାସଟା ଆମ ସାଙ୍ଗରେ ଅଛି। ଆଉ ଏଇ ଉମେଶ ସ୍ୱାଇଁ ଫାଉଣ୍ଡେସନ ମାଧ୍ୟମରେ ଆମେ ସେ ବିଶ୍ୱାସଟାକୁ ପୂରା କରିବାକୁ ବାହାରିଛୁ। ମୋତେ ବହୁତ ଲୋକ ପଚାରିଲେ କି ମୁଁ ଏ ନାଁ ଶିଖା ଉମେଶ ସ୍ୱାଇଁ କାହିଁକି ରଖିଲି, କିଏ ଏ ନାଁଟା ଭାବିଲା। ମୁଁ ଆଜି ସେଇ ସମସ୍ତଙ୍କୁ କହିବାକୁ ଚାହୁଁଛି, ମା ମୋତେ କହିଲେ ଯେ ତୁ ଯେଉଁ ବାହାରିଲୁ ଆଜି ବାପାଙ୍କ କାମ ନେଇକି ଆଗକୁ, ତୁ ତାଙ୍କ ନାଁଟା ସବୁ ମୁହୂର୍ତ୍ତରେ ସାଙ୍ଗରେ ନେଇକି ଚାଲେ। ମୋ ବିଶ୍ୱାସ ଯେ ବାପାଙ୍କ ନାଁଟା ମୋ ସାଙ୍ଗରେ ରହିଲେ ସବୁବେଳେ ମୋତେ ଗୋଟେ ସାହସ ମିଳିବ। ମୋର ଆଶା ଯେ ଆପଣମାନେ ସମସ୍ତେ ମୋ ସାଙ୍ଗରେ ଏଇ କାର୍ଯ୍ୟରେ ଅଛନ୍ତି ଆଉ ବାଲିକୁଦା ଏରସମାର ପରିବାରର ସବୁ ଲୋକଙ୍କ ପାଇଁ ଆମେ ମିଶିକି କାମ କରିବା। ଜୟ ମା ଶାରଳା, ଜୟ ଜଗନ୍ନାଥ, ଜୟ ଓଡ଼ିଶା।